ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଜିର ଆଉ ଗୋଟେ ନ୍ୟୁ ବ୍ଲଗକୁ। ତ ଚାଲନ୍ତୁ, ଆଜି ବନେଇବା ଆଉ ଗୋଟେ ନୂଆ ରେସିପି। ଆପଣମାନେ ଜାଣିଛନ୍ତି, ପୋଟଳର ନାଁ ଶୁଣିଲେ କେତେ ଲୋକ କହନ୍ତି, "ଆଜି ପୁଣି ପୋଟଳ?" ତ ଆଜି ଆମେ ବନେଇବା ପୋଟଳ ତରକାରୀ। ସେଥିପାଇଁ ମୁଁ ଏଠି ଦୁଇଟା ପିଆଜକୁ ଭଲ ଭାବରେ ଚପ୍ କରି ନେଇଯାଇଛି। ଏବେ କଢ଼େଇରେ ତେଲ ଦେଇକି ସୋରିଷ ତେଲ, ତାପରେ ସେଥିରେ ଆମେ ଦେଇଦେବା ଜିରା। ଜିରା ଦେଇ ସାରିଲା ପରେ, ଜିରା ଫୁଟିଗଲା ପରେ ଆମେ ସେଥିରେ ପକେଇଦବା ବର୍ତ୍ତମାନ ତେଜପତ୍ର ଗୋଟେ। ତେଜପତ୍ର ଟିକେ ଫୁଟି ଆସିଲା ପରେ ଆମେ ଏବେ ପକେଇଦବା ପିଆଜ। ପିଆଜ ପକେଇ ସାରି ପିଆଜରେ ଅଳ୍ପ ଟିକେ ଲୁଣ ଦେଇଦବା, ଯାହାଦ୍ୱାରା କି ପିଆଜଟା ଜଲ୍ଦି ଭାଜି ହେଇଯିବ। ପିଆଜ ଭାଜି ହେଲା ଭିତରେ ମୁଁ ପୋଟଳକୁ କାଟିକି ଏଠି ଛାଣିବା ପାଇଁ ପକେଇ ଦେଇଛି। ତ ପୋଟଳ ଦେଖନ୍ତୁ, ଆଳୁ, ସରି, ପିଆଜ ମୋର ଏଠି ହେଇଗଲାଣି। ତ ମୁଁ ଏବେ ବର୍ତ୍ତମାନ ଏଠି କାଶ୍ମୀରୀ ଲାଲ ଆଉ 1.5 ଚାମଚ ଅଦା ରସୁଣର ପେଷ୍ଟ, କିଛି ହଳଦୀ ଗୁଣ୍ଡ ଦେଇ ତାକୁ ଟିକେ ପାଣି, ନ ପୋଡ଼ିଯାଉ ସେଥିପାଇଁ ଟିକେ ପାଣି ଦେଇକି ତାକୁ ମିଶେଇ ଦେଲି। ଏବେ ଏଥିରେ ପକେଇଦେଲି ମୁଁ ଟମାଟୋ। ଟମାଟୋକୁ ମିକ୍ସ କରିକି ତାକୁ ଘୋଡ଼େଇ ଦେଲି। ଏପଟେ ମୋର ପୋଟଳ ବି ପୁରା ରେଡି ହେଇଗଲାଣି। ଦେଖନ୍ତୁ, ଏମିତି ବ୍ରାଉନ ବ୍ରାଉନ କଲରର ହେଇଯାଇଛି। ଆକୁ ଏବେ ମୁଁ କାଢ଼ିଦେବି। ଆଉ ଆଳୁ ମୋର ସବୁଥିରେ ଦରକାର, ତ ସେଥିପାଇଁ ମୁଁ ଏଠି ଆଳୁକୁ ଏବେ ଭାଜିବା ପାଇଁ ପକେଇ ଦେଇଛି। ତ ଏଠି ମୋର ଫିଲହାଲ ଏବେ ମସଲା ବି ପୁରା କଷି ହେଇଗଲାଣି। ତ ମୁଁ ସେଥିରେ ଏବେ ଧନିଆ ପାଉଡର 1 ଚାମଚ, ଜିରା ପାଉଡର 1.5 ଚାମଚ, ଧନିଆ ପାଉଡର 1 ଚାମଚ, ଚିକେନ ମସଲା ଦେଇ ମିକ୍ସ କରିଦେଲି। ତ ଏଠି ତାପରେ ମୁଁ ପୋଟଳ, ଆଳୁ ଆଉ ମୁଁ କିଛି ପନିର ନେଇଛି, ତାକୁ ବି ପକେଇଦେଲି ଆଉ ଏଠି ଗରମ ପାଣି ଦେଇଦେଲି। ତ ବର୍ତ୍ତମାନ ଦେଖନ୍ତୁ, ଆକୁ ଏବେ ଘୋଡ଼େଇ ଦେବା। ପୋଟଳ ଆଳୁ ସିଝିବା ପାଇଁ ତ ପୁଣି ଘୋଡ଼େଇବା ଦରକାର ନା। ତରକାରୀ ମୋର ରେଡି। କିଛି ଧନିଆ ପତ୍ର ପକେଇଦେଲି, ବାସ୍। ଧନ୍ୟବାଦ ଆପଣ ସମସ୍ତଙ୍କୁ। ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।